ହ୍ୟାଲୋ ସାଙ୍ଗମାନେ ନମସ୍କାର, ମୁଁ ଓଡ଼ିଆ ବହୁତ ଲଭଲି ମୁଁ ୱେଲକମ୍ କରୁଛି ମୋ ୟୁଟ୍ୟୁବରେ। ତ ସାଙ୍ଗମାନେ ଆଜିର ଭିଡ଼ିଓ ତ ସକାଳ 7ଟାରୁ 7:30ରୁ ଆରମ୍ଭ କରିଦେଇଛି। ଏଠି ଦେଖନ୍ତୁ 2 ବାଲ୍ଟି କପଡ଼ା ଆଣିକି ରଖିସାରିଛି ଛାତ ଉପରେ, ଆଉ ସେଠି ଗନ୍ଥା ଶୁଖେଇ ସାରିଛି ଅଲରେଡ଼ି ସକାଳ ସକାଳ। ଆଜି ପୁରା ମାନେ କାମ ମୋର ଷ୍ଟାର୍ଟ ହେଇସାରିଛି, ଆଉ କପଡ଼ା ରଖିଲା କାଲି ରାତିରେ ଧୋଇଥିଲି, ସକାଳୁ ମୋତେ ଟାଇମ୍ ହୋଇନି ନା, ସକାଳୁ ମାନେ ରାତିରେ ଧୋଇ ଦେଇଥିଲି। ସକାଳ 6ଟାରୁ ଉଠିକି ଯେ ଛାତ ଉପରକୁ ଆସିବି ବୋଲି ଭାବୁଛି, ମାନେ ଏତେ ଜୋରେ ଶୀତ ଲାଗୁଛି ଆଉ ଆସି ହେଉନି ଜମାରୁ। ତ ମୁଁ ଆଉ ଆସିଲିନି, 7ଟା ବେଳକୁ ଦେଇକି ଏବେ ଉଠିକି ଆସିଲି, ଆଉ ଏତେ ଜୋର ଶୀତ ଯାହା ହେଲା କି ଷ୍ଟଲ୍ ମୋତେ ଘୋଡ଼େଇକି ଆଇପାରୁନି, ଆଉ ମୁଁ ମାନେ ଥରିବି ଯାଉଛି ସତରେ କଥା କହିବା ପାଇଁ, ଆଉ ମାନେ ସାହସ ବି ହେଉନି ଏତେ ଜୋର ଶୀତ ଲାଗୁଛି। ତ କାଲି ଜମାରୁ ବ୍ଲଗ୍ ମାନେ କାଲି ଯେଉଁ ବ୍ଲଗ୍ଟା ବନେଇଥିଲି ସେଟା ପୋଷ୍ଟ ବି ଏପର୍ଯ୍ୟନ୍ତ କରିନାହିଁ, ତାକୁ 4ଟା ବେଳେ ପୋଷ୍ଟ କରିବି ବୋଲି ଭାବୁଛି। ପୁରା ଭଏସ୍ ଓଭର ବି କରିଦେଇଛି କିନ୍ତୁ ପୋଷ୍ଟ କରିବା ପାଇଁ ଜମାରୁ ବି ଟାଇମ୍ ହେଉନି, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତ ଆଜି ସଂକ୍ରାନ୍ତିରେ କେମିତି କ'ଣ ମୋ ଦିନଟା କଟୁଛି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି, ଆଉ ଆଜି ଏତେ ସାରା ଯାହାକି କାମ ଅଛି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆଜି ସଂକ୍ରାନ୍ତିରେ କେମିତି କ'ଣ ମୁଁ କଟାଏ, ତ ସଂକ୍ରାନ୍ତିରେ କେମିତି କ'ଣ ପାଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଉପାସ ତ ବି କରେ ସଂକ୍ରାନ୍ତିରେ, କିନ୍ତୁ ଖୁସିମା ଜନ୍ମ ହେବା ପାଖରୁ ଟିକେ ଉପାସକୁ ଛାଡ଼ି ଦେଇଛି ନା, ତ ଭାବୁଛି ମାନେ ଏଇଠୁ ଆରମ୍ଭ କରିବି ଆଉ ସଂକ୍ରାନ୍ତି ଉପାସଟା। ତ ଚାଲନ୍ତୁ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ କପଡ଼ା ଶୁଖେଇବି, 2 ବାଲ୍ଟି କପଡ଼ା ଯେହେତୁ ଆଣିଛି, କପଡ଼ା ଶୁଖେଇ ସାରିଲା ପରେ ଆହୁରି ଦୁନିଆ କାମ ଅଛି, ପୁଣି ମନ୍ଦିର ଯିବାର ଅଛି, ଆର କେତେ ସାରା କାମ ଅଛି। ସେପଟେ ଟାଙ୍କି ପାଣି ଭରିଗଲାଣି ନା, ତ କେତେ ପାଣି ଗୁଡ଼ା ୱେଷ୍ଟ ହେଉଛି ଦେଖନ୍ତୁ। ତ ରାତି 4ଟାରୁ ମୋଟର ଯେଉଁ ଚାଲିଥିଲା ନା, ତ ସେଥିପାଇଁ ମାନେ ଟାଙ୍କି ପୁରା ଭରିକି ପୁରା ପାଣି ପୁରା ମାନେ ଛାତ ସାରା ହେଇଗଲାଣି, ଆଉ ତଳେ ତ ପୁରା ଆହୁରି ବହୁତ ଜୋରେ ପାଣି ଗଦଗଦ ହେଇପାରୁଛି। ତ ମୁଁ ତ ଜାଣିଥିଲି ମୁଁ ଯଦି ଛାତକୁ ଆସି ସେତେବେଳେ ଦେଖିଲି ଯେ ହଁ ମୋଟର ଚାଲିଛି ବୋଲି, ଏତେ ରାତିରୁ ମାନେ ମୋଟର ଚାଲୁ କରିଦେଉଛନ୍ତି ଯେ ସକାଳୁ ଉଠିଲା ବେଳକୁ ମାନେ ପାଣି ଆମେ ପୁରିଲା ବେଳକୁ ନା ମୋଟର ବନ୍ଦ ହେଇଯାଇଥିବ, ଏମିତି ହେଉଛି ପିଇବା ପାଇଁ ପାଣି ପୁରିଲା ବେଳକୁ ମୋଟର ବନ୍ଦ ହେଇଯାଇଥିବ, ପୁଣି ସେ 10ଟା 11ଟା ବେଳକୁ ପୁଣି ଆଉଥରେ ଜଗିବା ପାଇଁ ପଡ଼ୁଛି, ତ ମଝିରେ ମଝିରେ ଲାଇନ୍ ବି ପଳେଇ ଯାଉଛି ଏମିତି ହେଇକି। ତ ଏବେ ସକାଳୁ ସକାଳୁ ନା ମୁଁ ଯେହେତୁ କାମ ଷ୍ଟାର୍ଟ କରିଦେଇଛି, ବହୁତ ସକାଳୁ କାମଟା ଷ୍ଟାର୍ଟ କରିଛି, 6ଟା ମାନେ 5:30 ବେଳକୁ ତ ଉଠିଲିଣି, କିନ୍ତୁ ବିଶ୍ୱାସ କରନ୍ତୁ ସାଙ୍ଗମାନେ ଆଜି ଏମିତି ଏମିତି ଶୀତ ଲାଗୁଛି, ମାନେ ପୁରା ଭୟଙ୍କର ଶୀତ ଲାଗୁଛି, ଯେମିତି ଗରମକୁ ସେମିତି ଶୀତ, ସେମିତି ଯେଉଁ କୁହନ୍ତି ସେଇ କଥା। ସକାଳୁ ଉଠିକି କାମ ଜଲ୍ଦି ଟିକେ ଷ୍ଟାର୍ଟ କରିବି ମନ୍ଦିର ଯିବି ବୋଲି ମାନେ ଭାବିଲା ବେଳକୁ, କିନ୍ତୁ ଶୀତଟା ମୋତେ କୌଣସି କାମ କରେଇ ଦେଲାନି ଆଜି ସତ କଥା। ତ 7:30-4 ବେଳକୁ ଛାତକୁ ଗଲି, ସେତେବେଳକୁ କପଡ଼ା ଶୁଖେଇକି ଆସିଲି, ଆସିସାରିକି ଘର ଦ୍ୱାର ପୋଛାପୋଛି କଲି, ମୁଁ ଗାଧେଇଲା ବେଳକୁ 8:30 ହିଁ ହେଇଗଲା। ତ ମୁଁ ଲାଇନ୍କୁ ଜଗିଥିଲି ଟିକେ ଗରମ ପାଣି କରିକି ଗାଧେଇ ବୋଲି, ମୁଁ ମୋ ଜୀବନ କେବେ ଗରମ ପାଣି କରିକି ସତରେ ଗାଧେଇନି, ଯେତେ ବି ଶୀତ ହଉ ଯାହା ବି ହଉ, କିନ୍ତୁ ଆଜି ଯେଉଁ ଶୀତ ହଉଥିଲା ନା, ଗରମ ପାଣି ବିନା ମାନେ ଗାଧେଇବାଟା ଅସମ୍ଭବ ଥିଲା, କିନ୍ତୁ ମୁଁ ଭାବିଥିଲି ଗରମ ପାଣି କରିକି ଗାଧେଇବି, କିନ୍ତୁ ମୋର ହିଁ ମାନେ ଦୁର୍ଭାଗ୍ୟ ଯାହାକି ଗରମ ପାଣି ହେଇ ହିଁ ପାରିଲାନି। ତ ଯାହା ହଉ ଯେମିତି ହଉ ମାନେ ଥଣ୍ଡା ପାଣି ଗାଧେଇବା ପାଇଁ ମୋତେ ପଡ଼ିଲା, ଯେହେତୁ ମୋର ଟିକେ ଥଣ୍ଡା ଦୋଷ ଅଛି ନା, ଟିକେ ଗରମ ପାଣି ଗାଧେଇଲେ ଟିକେ ଭାବୁଥିଲି ଭଲ ଲାଗିବ, କିନ୍ତୁ ଜମାରୁ ବି ଲାଇନ୍ ଆସିଲାନି, ଅନ୍ଧାରେ ଅନ୍ଧାରେ ହିଁ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ତାପରେ ଠାକୁର ପୂଜା, ଯେହେତୁ 7 ଦିନ ହିଁ ହେଲା ଠାକୁର ପୂଜା ମୁଁ କରିନଥିଲି ନା, ତ ଆଜି ପୁରା ମନ ଶାନ୍ତିରେ ଠାକୁର ପୂଜା କଲି, ଆଉ କିନ୍ତୁ ଗୋଟେ ମାନେ ଅସୁବିଧା ହେଇଗଲା, ଲାଇନ୍ଟା ନଥିଲା ବେଳେ ନା ମୋତେ ମାନେ ପୁରା ଅନ୍ଧାରେ ଅନ୍ଧାରେ ସବୁ କାମ କରିବା ପାଇଁ ପଡ଼ୁଥିଲା, ଆଉ ମାନେ ଠାକୁର ଘର ଯେତେବେଳେ ମାନେ ପୋଛାପୋଛି ସବୁ କରୁଥିଲି ନା, ତ ସେତେବେଳେ ବି ଭଲସେ ବି ମାନେ କରିପାରୁନି, ମନ ଶାନ୍ତିରେ ତ ପୂଜା କରିଛି କିନ୍ତୁ ଗୋଟେ ଅଫସୋସ ରହିଗଲା କି ଭଲସେ ଆଉ ଟିକେ କରିପାରିଲିନି, ତ ସେଇଟା ହିଁ ରହିଗଲା ଅଫସୋସ। ତାପରେ ମନ୍ଦିର ବାହାରିକି ଏଠି ପଳେଇ ଆସିଲି, ତ ଯେହେତୁ ସଂକ୍ରାନ୍ତି ଥିଲା ନା ସାଙ୍ଗମାନେ, ଏମିତି ତ କାର୍ତ୍ତିକ ମାସଟା ସାରା ସୋମବାର ଶନିବାର ତ ମୁଁ ମନ୍ଦିର ଆସିଲି, କିନ୍ତୁ ମୁଁ କେଉଁଦିନ ଦୀପ ନେଇକି ଆସିନଥିଲି, ରାଶି ତେଲରେ ଦୀପ ଜାଳିବାର ଥିଲା ମୋତେ, ତ ଘରେ ଯେହେତୁ କହିଥିଲେ ରାଶି ତେଲରେ ଦୀପ ଜାଳିବୁ ଶନିବାର ଦିନ ବୋଲି ନା, ଘରଠୁ ଯେହେତୁ ମନ୍ଦିର ଟିକେ ବହୁତ ଦୂର ହେଇଯାଉଛି ନା, ତ ରାଶି ତେଲରେ ଦୀପ ଧରିକି ଯିବା ପାଇଁ ବହୁତ ଅସୁବିଧା ହେବ, ଢାଳି ଢୁଳା ହେଇଯିବ ବୋଲି, କିନ୍ତୁ ଆଜି ବହୁତ କଷ୍ଟରେ ଗାଡ଼ିରେ ଧରିକି ଆକ୍ଚୁଆଲି ଆସିଲି ଦୀପଟାକୁ, ମୁଁ ବହୁତ ହଲଚଲ ହଲଚଲ ହେଇକି ମାନେ ଧରିକି ଆସିବା ପାଇଁ ପଡ଼ିଲା। ତ ଏଠି ଆସିକି ମାନେ ଯେହେତୁ ଆଜି ଶନିବାର ଥିଲା, ସଂକ୍ରାନ୍ତି ବି ଥିଲା, ମାସର ଲାଷ୍ଟ ବି ଥିଲା, ତ ଶନିବାର ବି ଥିଲା, ଯେମିତିକି ସୋମବାର ଶନିବାର ମନ୍ଦିର ଆସେ, ତ ସେଥିପାଇଁ ନା ମୋତେ ଲାଷ୍ଟ ଯେହେତୁ ମାସର ଥିଲା କାର୍ତ୍ତିକ ମାସର, ତ ସେଥିପାଇଁ ମୁଁ ଏଠି ଦୀପ ଜାଳିଦେଲି, ଆଉ ମନଟା ପୁରା ଶାନ୍ତି ବି ଲାଗିଲା। ତ ଯେହେତୁ ଆଜି ବହୁତ ଲେଟ୍ ହେଇଯାଇଥିଲା ଏଇ ଲାଇନ୍ ପାଇଁ ବୋଲି ନା, କାମ ଗୁଡ଼ା ସବୁ ଲେଟ୍ ଲେଟ୍ ହେଉଥିଲା, ଆଉ ବିଶେଷ କରି ମୁଁ 7 ଦିନ ହେଲା ପୂଜା ଯେଉଁ କରିନଥିଲି ନା, ତ ମୋତେ ଜମାରୁ ବି ସତରେ ସାଙ୍ଗମାନେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଠାକୁର ପୂଜା ଟିକେ ମନ ଶାନ୍ତିରେ ଆଗ କଲି, ତାପରେ ଯାଇକି ରୋଷେଇବାସ କାମ କଥା ବୁଝିବି ବୋଲି ଭାବିଲି। ତାପରେ ମନ୍ଦିରରୁ ଫଟାଫଟ ଆସିକି ଖୁସିଆପା ତାଙ୍କର ଡ୍ୟୁଟି ପଳେଇଗଲେ, ଆଉ ମୁଁ ତାଙ୍କୁ କହିଲି ତୁମେ ଟିକେ ଆଜି ବାହାରୁ ନାସ୍ତା କିଣିକି ଖାଇଦେବ, ସେ କହିଲେ ହଉ ଠିକ୍ ଅଛି, ମୁଁ ମୋର ବାହାରୁ ନାସ୍ତା କିଣିକି ଖାଇଦେବ, ତମେ ଖାଇନବ। ଆଉ ସିଏ ମୋତେ କହିଗଲା ବେଳେ କହୁଛନ୍ତି ତମର ତ କିଛି ନାସ୍ତା ଦରକାର ନାହିଁ, ତମର ଚାହା ଅଛି ତ ତମେ ନେଉଛ, ଏଇଟା ସତ କଥା, ମୋତେ ଯିଏ ନାହିଁ ସିଏ ବି କୁହନ୍ତି କି ଚାହା ଯେଉଁଠି ତମେ ସେଇଠି, ସେଟା ସତ କଥା, ମୁଁ ବି ନିଜେ କହୁଛି କି ଚାହା ଯେଉଁଠି ମୁଁ ସେଇଠି, ଚାହା ଯେପର୍ଯ୍ୟନ୍ତ ନଥିବ ନା ମୋର ଏନର୍ଜି ପାୱାରଟା ପୁରା କମିଯାଏ, ଏଇଟା ସତ କଥା। ଯଦି ମୁଁ ସକାଳୁ ଟିକେ ଚାହା ପିଇ ଦେଇଛି ନା, ମାନେ ଗାଧୋଇ ସାରିଲା ପରେ ଯଦି ଚାହା ପିଇ ଦେଇଛି ନା, ତ ଦୁନିଆର ଯେକୌଣସି କାମ ମୋତେ କହିବ ନା, ମୁଁ ବିନା ମାନେ କୌଣସି ଲାଞ୍ଚରେ ସବୁ କାମ କରିଦେବି, କିନ୍ତୁ ଚାହାଟା ଟିକେ ପଡ଼ିଥିଲେ ପେଟରେ ନା, ତ ମୁଁ ମାନେ ଯାହା କହିବ ତାହା କରିଦେବି, ମାନେ ଏନର୍ଜି ପାୱାରଟା ଟିକେ ବେଶୀ ମୋର ଆସିଯାଏ, ଚାହାଟା ଟିକେ ପିଇଦେଲେ ମୋତେ କିଏ କେମିତି ଖରାପ କମେଣ୍ଟ କରିବେ ଚାହା ପିଇ ଚାହା ପାଇଁ କି ଚାହା ପାଇଁ ଏତେ କ'ଣ ପାଇଁ ପାଗଳ ବୋଲି, ସତ କଥା କହୁଛି। ଛୁଆଟା ବେଳୁ ଯେହେତୁ ଅଭ୍ୟାସ ଚାହା ପିଇବାର ନା, ତ ଏବେ ଆଉ ଟିକେ ଅଧିକ ବଢ଼ିଯାଇଛି, ତ
ସମସ୍ତେ ମୋତେ ବହୁତ ଗାଳି କରନ୍ତି ମୁଁ ଚା ପିଉଛି ବୋଲି, ଯେହେତୁ ମୁଁ ଟିକେ ଖାଲିକି ପତଳା ଅଛି ନା, ତ ସମସ୍ତେ ମୋତେ ଗାଳି କରନ୍ତି। ଆକ୍ଚୁଆଲି ମୋତେ କହିଲା ବେଳକୁ ହସ ମାଡ଼ୁଛି, କାହିଁକିନା ସମସ୍ତେ ମୋ ପାଖରୁ ଗାଳି ଖାଇଲା ପରେ ବି ଚାହା ପିଇବାର ହିମ୍ମତଟା ମୁଁ ରଖିଛି ଏପର୍ଯ୍ୟନ୍ତ। ତ ମୋ ଶାଶୁମା ଯଦି ଭିଡ଼ିଓ ଦେଖନ୍ତି ସେତେ ମୋତେ କହିବି ହଁ ବହୁତ ଗର୍ବରେ କହୁଛୁ ବୋଲି କହିବେ। ତ ଯାହା ହଉ, ଯେମିତି ହଉ ଚାହାଟା ପିଇଦେଲେ ଏଠି ସତରେ ମୋତେ ଏନର୍ଜି ପାୱାର ଡବଲ ଡବଲ ଆସିଯାଏ, ସତ କଥା ଏଇଟା। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗୁଣ ଥାଏ ଆଉ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ନିଶା ଥାଏ, ସେଥିପାଇଁ ମୋ ପାଖରେ ଗୋଟେ ଭଲ ଗୁଣ ଆଉ ଭଲ ନିଶା ଗୋଟେ ଅଛି, ଚାହା ପିଇବା ଗୁଣଟା ଆଉ ନିଶାଟା। ମୋର ଚାହା ନପିଲେ ମୁଁ କୌଣସି କାମ କରିପାରିବିନି, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଲେ, ଯେଉଁ ଯେଉଁମାନେ ଚାହା ପାଗଳ ଅଛ ନିହାତି ମୋତେ ଟିକେ କମେଣ୍ଟ କରିଦେବ। ତ ସାଙ୍ଗମାନେ ବହୁତ ଦିନର ମାନେ ଚାଉଳଟା ଥିଲା, ଏଇଟା ବିରିୟାନୀ ଚାଉଳଟା ଆକ୍ଚୁଆଲି ଥିଲା, ତ ମୁଁ ଭାବିଲି ଚାଲ ଆଜି ବିରିୟାନୀ ଚାଉଳର ଭାତଟା ବନେଇଦେବି ଆଉ ତା ବାସ୍ନାଟା ତ ବହୁତ ବଢ଼ିଆ, ଅର ଭାତ ଭଳିଆ ବି ତ ଲାଗିବ। ତ ସେଥିପାଇଁ ନା ମୁଁ କ'ଣ କଲି, ବିରିୟାନୀ ଚାଉଳଟା ଥିଲା ନା, ତ ସେଇ ଚାଉଳରେ ଏକା ଆଜି ଭାତ ବନେଇଦେଲି ଆଉ ଡାଲି ବନେଇବି, କ୍ଷୀରି ବନେଇବି ଆଉ ଟମାଟୋ ଖଟା ତ ନିହାତି ଅର ଭାତରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ତ ଏମିତି ସବୁ ବନେଇବି ଆଜି ଖାଇବା। ତ ଆଜି ନା ମାନେ ଯେହେତୁ ସଂକ୍ରାନ୍ତି ଅଛି, ତ ଆକ୍ଚୁଆଲି ନା ଯେତେବେଳେ ମୁଁ ବାହା ନ ହେଇଥିଲି ଆମ ଘରେ ସଂକ୍ରାନ୍ତିରେ ସବୁବେଳେ ଅର ଭାତ ଡାଲି ଖଟା ଆଉ ମୋ ମାଇଁ କ୍ଷୀରି ବି ବନାନ୍ତି। ତ ଯେମିତି ବଡ଼ ବଡ଼ ସଂକ୍ରାନ୍ତିରେ ମୋ ମାଇଁ କ୍ଷୀରି ବନାନ୍ତି ଆଉ ଯେମିତିକି ସବୁ ମାସରେ ଗୋଟେ ଗୋଟେ ସଂକ୍ରାନ୍ତି ପଡ଼େ, ତ ସେଇଥିରେ ମୋ ମାଇଁ ଭାତ ଡାଲି ଖଟା ପାମ୍ପଡ଼ ଏମିତି ସବୁ ବନାନ୍ତି। ତ ସେଇ ମାନେ ସଂକ୍ରାନ୍ତିର ଖାଇବାଟା ଏତେ ଯାହାକି ଟେଷ୍ଟି, ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ ସତରେ। ଆଉ ଆମ ଆଡ଼େ ତ ମାନେ ପ୍ରାୟ ସଂକ୍ରାନ୍ତିରେ ଅରୁଆ ହିଁ ଖାଆନ୍ତି, କିନ୍ତୁ ମୋ ଶ୍ୱଶୁର ଘର ଆଡ଼େ ନା ମାନେ ସଂକ୍ରାନ୍ତିରେ ମାଛ ମାଂସ ଖାଆନ୍ତି, ତ ସେଇଟା ମୋର ମାନେ ସବୁଠୁ ବଡ଼ ଦୁଃଖ ହେଉଛି ସେଇଟା କି ମାନେ ସଂକ୍ରାନ୍ତିରେ ମୋ ଶ୍ୱଶୁର ଘର ଆଡ଼େ ମାଛ ମାଂସ ସବୁ ଖାଆନ୍ତି, କିନ୍ତୁ ଆମ ଗାଁଟେ ନା ମାନେ ମୋ ବାପ ଘର ଗାଁରେ ସଂକ୍ରାନ୍ତିରେ ପୁରା ଉପାସ ରୁହନ୍ତି, ନହେଲେ ଅରୁଆ ଖାଆନ୍ତି ଏମିତି ରୁହନ୍ତି। ତ ଆମେ ତ ଅରୁଆ ସବୁବେଳେ ଖାଉ, ମୋ ମାଇଁ, ମୁଁ, ମୋ ମା, ମୋ ଭାଇ। ମୋ ମା ଏତେ ଖାଆନ୍ତିନି ଯେହେତୁ ମୋ ମା ଆଉ ଆମେ କଲା ପରେ ସଂକ୍ରାନ୍ତି ନା ମୋ ମା ଛାଡ଼ିଦେଲା, ତ ସେଥିପାଇଁ ଆମେ ଭାଇ ଭଉଣୀ କଲୁ ଆଉ ମୋ ମାଇଁ କଲୁ ନା। ତ ମୋ ମାଇଁ ଘର ଆମ ଘର ଯେହେତୁ ପାଖାପାଖି, ତ ମୋ ମାଇଁ ସବୁବେଳେ ଅରୁଆ ଭାତ ଡାଲମା କରନ୍ତି ଆମକୁ ଡାକନ୍ତି ଖାଇବା ପାଇଁ। କେତେଥର ମୋ ମାମା କଲେ ମୋ ମାଇଁ ଆସିକି ଆମ ଘରେ ବି ଖାଆନ୍ତୁ, ଏମିତି ଆମର ଚାଲେ। ତ ମୁଁ ଦେଖିଛି ଆମ ଆମ ପଟେ ବହୁତ ଜଣ ମାନେ ଅରୁଆ ଆଉ ନହେଲେ କିଏ ଉପାସ ରୁହନ୍ତି ଏମିତି କରିକି ମାନେ ସଂକ୍ରାନ୍ତି କରିକି, କିନ୍ତୁ ମୋ ଶାଶୁଘର ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ମାନେ ସଂକ୍ରାନ୍ତିରେ ମୋ ବିଶେଷ କରି ମୋ ଶାଶୁଘର କଥା ମୁଁ କହୁଛି, ଗାଁ କଥା ତ ମୁଁ କହିପାରିବିନି, ଗାଁରେ ବି ଦେଖିଛି ମାନେ ମୋ କକା ଶ୍ୱଶୁରମାନଙ୍କୁ ସମସ୍ତେ ଦେଖିଛି, ତାଙ୍କୁ ସମସ୍ତେ ମାନେ କୁହନ୍ତି କି କ'ଣ ଖଡ଼ା ମରା ସଂକ୍ରାନ୍ତି ଏମିତି କହିକି ମାନେ ମାଛ ମାଂସ ଖାଇ ଦିଅନ୍ତି। ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ସଂକ୍ରାନ୍ତି ଦିନ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଆଇଁଷ ଖାଇନାହିଁ, ଆଉ ସଂକ୍ରାନ୍ତିରେ ଆଇଁଷ ଖାଇବାଟା ମୋତେ ଜମାରୁ ବି ଭଲ ମାଡ଼େନି, ଯେହେତୁ ମୁଁ ନା ସୋମବାର କରେ ସଂକ୍ରାନ୍ତି କରେ ଜାଗର ଉପାସ କରେ, ଆଉ ସେଥିପାଇଁ ନା ମୁଁ ସଂକ୍ରାନ୍ତିରେ କି ସୋମବାର ସୋମବାର ତ ମୁଁ ଏମିତିରେ ବି ଖାଇନି। ଯେତେବେଳେ ମୁଁ ମୋ ଶ୍ୱଶୁରକୁ ଯାଏ ନା ମୋ ଶ୍ୱଶୁର ସବୁବେଳେ କୁହନ୍ତି କି ହଁ ଏଇ ସଂକ୍ରାନ୍ତିରେ ଆଇଁଷ ଖାଇଲେ କିଛି ହେବନି, ମୋତେ ସେତେ ମାନେ ମୋ ଆଖିରୁ ମାନେ କାନ୍ଦ ଆସି ମୁଁ ଥରି ଯାଏ ସତ କଥା, ମାନେ ସେତେବେଳେ ମୋତେ ଲାଗିବ କିଛି ହେଇଯିବ କି ଆଇଁଷ ଖାଇଲେ କ'ଣ ହେଇଯିବ, କିନ୍ତୁ ମୁଁ କିନ୍ତୁ ସତରେ କଥା କହୁଛି ମୁଁ ଜୀବନରେ କେବେ ବି ଆଜି ପର୍ଯ୍ୟନ୍ତ ଆଇଁଷ ଖାଇନି ସଂକ୍ରାନ୍ତିରେ। ତ ମୋତେ ଭାରି ଡର ବି ଲାଗେ, ଯାହା ହଉ କି ତାହା ହଉ ଶିବଙ୍କର ଯାହା ପୂଜା କରୁଛି ମାନେ ନିହାତି ତ ମୋତେ ଡର ରହିବ, ତ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଖାଇନି, ସବୁବେଳେ ଅରୁଆ ଖାଇବା ପାଇଁ ଚେଷ୍ଟା କରେ। ଯେହେତୁ ଖୁସି ମା ଟିକେ ଏବେ ମାନେ ଛୋଟ ଛୁଆ ଅଛି କ୍ଷୀର ଫିର ଖାଉଛି, ତ ସେଥିପାଇଁ ନା ମୁଁ ଟିକେ ଉଷୁନା ଖାଇଦେଉଛି କିନ୍ତୁ ବିନା ପିଆଜ ରସୁଣ ଖାଉଛି, ଉଷୁନା ଖାଉଛି କିନ୍ତୁ ବିନା ପିଆଜ ରସୁଣ ମଲା ବନେଇକି ଖାଉଛି। ତ ଆଜି ନା ଆପଣମାନଙ୍କ ସହିତ ମୁଁ ସେଥିପାଇଁ ସେୟାର କଲି ମୁଁ ସଂକ୍ରାନ୍ତିଟା କେମିତି କ'ଣ ପାଳେ। ତ ଏଠି ଫାଷ୍ଟ ଅରୁଆ ଭାତ ବସେଇ ଦେଇଥିଲି, ତାପରେ ଏପଟେ କ୍ଷୀରି ପାଇଁ ବି ମାନେ ସିଟି ମାରିଦେଇକି ସେ କାଲି ଭଳିଆ ମାନେ ସିଟି ମାରିଦେଇକି ଏଠି ବନେଇଛି କ୍ଷୀରି ବନେଇ ବୋଲି, ଆଗ ତେଜପତ୍ର ଆଉ ଦୁଇଟା ଏଲାଇଚି ଆଉ ମାନେ ପାଣି ପକେଇକି ଚାଉଳଟା ପୁରା ସିଟି ମାରିଦେଇ ଯେମିତି ସହଜ ହେଇପାରି ହେଇଯିବ ମାନେ କମ୍ ଟାଇମ୍ ଭିତରେ। ତ ମୁଁ ଆଜି ପୁରା ପକ୍କା ଜାଣିଛି ଯେ ଖୁସି ହେବା ଆସିଲେ କହିବେ କି ଆଜି ଏତେ ସାରା ଆଇଟମ୍ କେତେ କମ୍ ସମୟ ଭିତରେ ବନେଇ ଦେଇଛ, ଏଇଟା ମୁଁ ଜାଣିଛି ପୁରା ପକ୍କା ସିଏ କହିବେ। ତ ଆକ୍ଚୁଆଲି କଥାଟା ମୁଁ ଭାବୁଛି ଦେଖିବ ସିଏ ଆସିଲା ପରେ ବି ଏ କଥାଟା ନିଶ୍ଚିନ୍ତ କହିବେ ଆଉ ଆପଣମାନଙ୍କ ସହିତ ମୁଁ ବି ସେୟାର କରିବି ଏ କଥାଟା। ତ ଏଇଠି ଯେମିତିକି ଜାଣିଛନ୍ତି ମୋର ଅତି ପ୍ରିୟର ସାଙ୍ଗ ଏଠି ମୋତେ ଫୋନ୍ କରିଛି, ମାନେ ଠିକ୍ ଟାଇମ୍ରେ ସେ ମୋତେ ସବୁବେଳେ ଫୋନ୍ କରେ କେବଳ ମୋ ରୋଷେଇ ଟାଇମ୍ରେ। ତ ଦୁଇ ଜଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲୁ, ଦୁଃଖ ସୁଖ ଟିକେ ବାଣ୍ଟାବୁଣ୍ଟି ହେଇଗଲୁ, ଇନଷ୍ଟା ବିଷୟରେ ଟିକେ କଥା ହେଲୁ, ୟୁଟ୍ୟୁବ୍ ବିଷୟରେ ଟିକେ କଥା ହେଲୁ, ତାପରେ ସିଏ ତା କାମରେ ଲାଗିଗଲା, ମୁଁ ବି ମୋ କାମରେ ଲାଗିଗଲି। ତାପରେ ଆଜି ଯେହେତୁ ଲାଇନ୍ ନାହିଁ ନା ସାଙ୍ଗମାନେ, ବିଶ୍ୱାସ କରନ୍ତୁ ଆଜି ପୁରା ବହୁତ ପରେଶାନ ହେଇଗଲୁଣି, ମୁଁ ଟିକେ ଲାଇନ୍ ଆସିଥିଲା ତ ମୁଁ ଭାତ ବସେଇଥିଲି, ପୁଣି ଆଉ ଥରେ ସେପଟକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିଦେଲି, ଗ୍ୟାସ୍କୁ ସେପଟେ ମୋତେ ଉଠିବା ପାଇଁ ପୁଣି ଆଉଥରେ ପଡ଼ିଲା, ତ ସେପଟପାଇଁ ଆଗ ଭାତଟା ସେପଟେ ବସିଦେଲି, ତାପରେ ଏପଟେ ଗୋଟେ ଚୁଲାରେ ଆଜି ସବୁ ମୋତେ କାମ କରିବା ପାଇଁ ପଡ଼ିବ, ମାନେ କଥା ଶୁଣେ ନା ବୋଝ ଉପରେ ଲଢ଼ିତା ବେଳା ସେଇ କଥା ଆଜି ଏତେ ସାରା ଆଇଟମ୍ ବନେଇ ବୋଲି କା ରାତିରୁ ଭାବିକି ରହିଥିଲି, ଦେଖିଲା ଠିକ୍ ଟାଇମ୍ର ଲାଇନ୍ଟା ହିଁ ମୋତେ ମାନେ ଅସୁବିଧା କରିଦେଲା। ଯାହା ହେଲେ ତ ଭାତ ଆଉ ବାଇଗଣ ଯେଉଁ ଚିପ୍ସଟା କରିବି ତ ସେଇଟା ତ ହେଇଯାଇ ଗ୍ୟାସ୍ରେ ହେଇଯାଇଥାନ୍ତା, ଆଉ ତାପରେ ଆଉ ଡାଲିଟା ବି ହେଇଯାଇଥାନ୍ତା ଭାବୁଥିଲି, ଆଉ କ୍ଷୀରି ଆଉ ଟମାଟୋ ଖଟା ଆଉ
ଭାତ ଭାବୁଥିଲି ଏଇଟା ସବୁ ଇଣ୍ଡକ୍ସନ୍ କରିଦେବି, କିନ୍ତୁ ଲାଇନ୍ଟା ପଡ଼ିକି ପୁରା ସବୁ ପ୍ଲାନ୍ ଫ୍ଲପ୍ କରିଦେଲା ମୋର। କିନ୍ତୁ ମୁଁ ହାରିଆ ଲୋକ ନୁହେଁ, ଯାହା ଯେମିତି ହେଉ ପଛକେ 12:30 ଭିତରେ ନା ସବୁ ମାନେ ରୋଷେଇ କାମ ମୋର ସରିଯାଇଥିଲା। କିନ୍ତୁ ସତ କଥା ଏଇଟା, ତ ଖୁସି ମା' ବି ମୋତେ ଟିକିଏ ଟିକିଏ ହଇରାଣ କରୁଥିଲା, ତାକୁ ବି ଟିକିଏ ଦେଖିବା ପାଇଁ ପଡ଼ୁଥିଲା। କିନ୍ତୁ ଏତେ ଫାଷ୍ଟ ଆଜି ମୁଁ କାମ କରିବି ବୋଲି ମୁଁ କେବେ ମୋ ଜୀବନରେ ବିଶ୍ୱାସ କରୁନି, ଆଜି ବହୁତ ଫାଷ୍ଟ ସବୁ କାମ କରିଛି। ଲାଇନ୍ ଖାଲି ଯାହା ଟିକିଏ ମୋତେ ପ୍ରୋବ୍ଲେମ୍ କରିଦେଲା, ଆଉ ଖୁସି ମା' ବି ଆଜି ଏତେ ହଇରାଣ କରିନି, ତାକୁ କ'ଣ କଲି ନା ବାହାରେ ଯାଇକି ଗେଟ୍ ପାଖରେ ତାକୁ ଦୀପ ଦେଇଦେଲି, ଆଉ କିଛି ବାଲି ଆଣିକି ଦେଇଦେଲି ଗେଟ୍ ବାହାରୁ, ତ ତାକୁ ସେଠି ବସେଇଦେଲି, ସେ ତାର ଆରାମସେ ବସିକି ସେଇଠି ତାର ସେ ଖେଳିଲା। ମୁଁ ମୋର ରୋଷେଇବାସ ଏପଟେ ପୁରା ଆରାମସେ କଲି, ତ ଏପଟେ ବି ମାନେ ଯେହେତୁ ଟିକେ ଏତେ ସାରା ଆଇଟମ୍ ବନେଇବା ପାଇଁ ପଡ଼ିବ, ତ ନିହାତି ଟିକେ ହାତରେ ଟାଇମ୍ ରଖିବା ପାଇଁ ତ ପଡ଼ିବ। ମୋ ହାତରେ କିନ୍ତୁ ଜମାରୁ ବି ଟାଇମ୍ ନଥିଲା, କିନ୍ତୁ ଆଜି ବହୁତ ଫାଷ୍ଟ ଦେଇକି ପୁରା ମନ ଧ୍ୟାନ ଦେଇକି କାମ ମୋତେ କରିବା ପାଇଁ ପଡ଼ିଲା। ତ ଏଠି ଡାଲି ବସେଇଦେଲି, ସେପଟେ ଭାତ ବି ବସିଛି, ଆଉ ମାନେ କ୍ଷୀରିଟା ଯେଉଁ ମାନେ ଚାଉଳଟା ସିଟି ମାନେ ସେଟା ରଖିଦେଇଛି ଆଗୁଆ, ତାପରେ ବାଇଗଣ ଚିପ୍ସ କରିପାରିନି, ଏଠି ମାନେ ବେସନ ଏଠି କାଢ଼ୁଛି, ଆଉ ବେସନଟା ଆଣିକି ଆଉ ୟୁଜ୍ କରିନି, ସେମିତି ଏକା ରଖିଦେଇଛି। ମାନେ ଏବେ ହେଇଗଲାଣି 7-8 ସପ୍ତାହ ବୋଧେ ହେଇଗଲାଣି, 8-9 ଦିନ ବୋଧେ ହେଇଗଲାଣି ଏମିତି ଆଣିକି ରଖିଥିଲି। ତ ସେଇଟା ନା ମାନେ ଏମିତି ଯେଉଁ ରଖିଦେଇଛି ସେଇଟା ଟିକେ ଏମିତି କଣା କଣା ହେଇଯାଇଛି, ମାନେ ପୋକ ପୋକ ହେଇଛି କ'ଣ ବୋଲି ତାକୁ ଧ୍ୟାନରେ ଦେଖୁଥିଲି, କିନ୍ତୁ କିଛି ବି ଖରାପ ହେଇନି ପର୍ଯ୍ୟନ୍ତ, କିଛି ଛଣାଛୁଣି ହେଇନି। ତ ସେଥିପାଇଁ ତ ମୋ ଶାଶୁ ମା' ଏଠି କଲ୍ କରିଛନ୍ତି, ତ ତାଙ୍କ ସହିତ ହସି ହସି କଥା ହେଉଛି, ଆଉ ମୁଁ କ'ଣ କଥା ହେଉଛି ଆପଣମାନଙ୍କ ସହିତ ବି ସେୟାର କରୁଛି। ତମେ ଜାଣିଥିବ ତମ ବାପ ମାନଙ୍କ କଥା, ତମେ ଜାଣିଥିବ ଆମେ ଜାଣିଥିଲେ କିସ, ମା ମାନଙ୍କ କଥା କହିଲେ ମା ମାନେ ବୁଝିଦେବେ, ବାପ ମାନଙ୍କ କଥା କହିଲେ ସେଥିପାଇଁ ଆମେ ଜାଣିବୁ। ସେଟା ତମ ବାପ ଜାଣିଥିବ, ମୁଁ ଜାଣିଥିଲେ କିସ, ମାକୁ କହିଲେ ମୁଁ ବୁଝିଦେବି, ତମେ ବାପକୁ କହୁଛ ନା ତମ କୁହ ବାପକୁ। ଖାଇଲଣି ଯେହେତୁ ଆଜି ସକାଳୁ ମାନେ ଟାଇମ୍ ଅଭାବରୁ ଘରକୁ ଟିକେ ଫୋନ୍ କରିପାରିନଥିଲି, ମାନେ ମୋ ଶାଶୁ ମାଆଙ୍କୁ ଟିକେ ଫୋନ୍ କରିପାରିନଥିଲି, ତ ଶାଶୁ ମା' ଏଠୁ ଫୋନ୍ କରିକି ମୋତେ ଜଣାଉଛନ୍ତି କି ଅଷ୍ଟମୀ ଆଉ 5-6 ଦିନ ଖଣ୍ଡେ ରହିଲାଣି, ଆଉ କ'ଣ ବ୍ୟବସ୍ଥା କିଛି କରାହେବ କି ହେବନି। ତ ଯେହେତୁ ବାପା ଆମ ଘରେ ବହୁତ ବଡ଼ ନା, ମାନେ ବାପାଙ୍କର 4 ଭାଇ ତାଙ୍କ ତଳେ ଅଛନ୍ତି, ତ ବାପା ଯେହେତୁ ବଡ଼ ଅଛନ୍ତି, ତ ବାପା ଅଷ୍ଟମୀ ହୁଅନ୍ତି, ତ ଯେହେତୁ ଏଥର ତାଙ୍କ ମାମୁଁ ଘରୁ କେହି ଆସିବେନି, ତ ମା' ସେଇଟା ଫୋନ୍ କରି କହୁଛନ୍ତି କି ଏଥର ତ ବାପା ଅଷ୍ଟମୀ ହେବ, ଆଉ ଯାହା ବୁଝାବୁଝି କଥା ତମେ ବୁଝିବ। ତ ମୁଁ ତାଙ୍କୁ କହିଲି ତମେ ତୁମ ପୁଅକୁ କୁହ, ମାନେ ଖୁସି ଆପଣଙ୍କୁ କୁହ ବୋଲି କହିଲେ ନା, ମୋ ଶାଶୁମା ସେଇଠୁ ମୋତେ କହୁଛନ୍ତି କି ମୁଁ ତତେ କହୁଛି, କାହିଁକିନା ତାକୁ କହିବା ପାଇଁ ମୋତେ ସାହସ ନାହିଁ, ସେଥିପାଇଁ ମୁଁ ତତେ କହୁଛି ତୁ ଟିକେ ବୁଝିଦେବୁ। ତ ମୁଁ କହିଲି କି ନା ନା, ଆଉ ମୁଁ କହିପାରିବିନି, ତମେ ହିଁ ଫୋନ୍ କରି କୁହ, କିନ୍ତୁ ମୁଁ କହିବି ଖୁସି ଆପଣଙ୍କୁ, ଖାଲି ତାଙ୍କୁ ସେମିତି ମୁଁ ମଜାକରେ କହୁଛି। ମୁଁ ମାଆଙ୍କୁ କହିଲି କି ଆଉ ତମେ ଅଷ୍ଟମୀ ହେବ ନା କ'ଣ, ଯେ ତମେ ଫୋନ୍ କରି କହୁଛ, ବାପା ହେବି ବାପାକୁ ଦିଅ ଫୋନ୍, ବାପା କଥା ବି ମୋ ସାଙ୍ଗରେ। ତ ସେ କଥା କହିଲା ବେଳୁ ମାଆ କହୁଛନ୍ତି କି ହଁ ମୁଁ ବି ହେବି, ଯଦି ମୋତେ କରିବ ତାହେଲେ ମୁଁ ବି ହେବା ପାଇଁ ରେଡ଼ି ଅଛି। ମୁଁ କହିଲି ଶାଶୁ ମାଙ୍କର କଥାଟା ଅଧା ଅଧୁର ରହିଯାଇଥିଲି, ଖୁସି ମା ଟିକେ ମଝିରେ କଥା କହିଥିଲା, ତ ତା କଥାଟି ଆପଣମାନଙ୍କୁ ଶୁଣେଇଦେଲି ଏଠି। ତ ଶାଶୁ ମା କହିବା କଥା କି ମୁଁ ମୋ ବାପାକୁ ତ କହିବି, ତ ସେଥିପାଇଁ ଆଗୁଆ ତତେ ଟିକେ କହିଥିଲି, ମାନେ ସେ ଖୁସି ବାପାକୁ ବାପା ଡାକନ୍ତି, ତ ସେଥିପାଇଁ ମୁଁ କହିଲି କି ହଉ ଠିକ୍ ଅଛି ତମ ବାପା ତମେ କହିବ, ତ ମୁଁ ସେ କଥା ତାଙ୍କ ସହିତ ଟିକେ ମାନେ ଥଟା ମଜା ହଉଥିଲୁ, ତ ଆମେ ଏମିତି ହିଁ କଥାବାର୍ତ୍ତା ସବୁବେଳେ ଶାଶୁ ପୁଅ ହଉ, ତ କାହାକୁ କେମିତି ଖରାପ ଲାଗିବ ସେଟା ତ ମୁଁ କହିପାରିବିନି, କିନ୍ତୁ ଶାଶୁ ମୋ ସହିତ ଥଟା ମଜା ହେବା ପାଇଁ ସେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କ ସହିତ ମାନେ କଥାବାର୍ତ୍ତା ହେବା ପାଇଁ ବହୁତ ଭଲ ପାଏ, ଦୁଇ ଜଣ ବହୁତ ବି ପସନ୍ଦ କରୁ ଆମେ ଆମେ ଶାଶୁ ବୋହୁ ଅପେକ୍ଷା ଥଟା ମଜା ବେଶୀ ଆମେ ହଉ ସାଙ୍ଗସାଥି ଭଳିଆ। ତ ଗାଁକୁ ବି ଯାଇଥିଲି ଯେତେ ସେତେବେଳେ ବି ଦେଖିଥିବେ, ମାଆ ମୋତେ ବହୁତ ସାରା ମାନେ ଏମିତି କୁଣ୍ଡେଇ ପକାନ୍ତି, ଏମିତି ମାରନ୍ତି ବି ମୋତେ, ସବୁକିଛି ଚାଲେ ଆମର, ଏମିତି କିଛି ନାହିଁ ଯେ ହଁ ଇଏ ମଜାରେ ମଜା। ତ ସେ ଖୁସି ବାପାକୁ ବି ପିଟି ପକାନ୍ତି, ଆଉ ମୋତେ ବି ପିଟି ପକାନ୍ତି, ସମସ୍ତେ ସମସ୍ତଙ୍କୁ ଛୁଆ ଭଳିଆ ହିଁ ଦେଖନ୍ତି, କାହାକୁ ଭାବନ୍ତିନି ଯେ ଇଏ ଅଲଗା ସିଏ ଅଲଗା। ତ ତାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ନା ସାଙ୍ଗେ ସାଙ୍ଗେ ମାନେ ଟମାଟୋ ଖଟାଟା ବି ବସେଇଦେଲି, ଯେହେତୁ ମାନେ 11:30 ଟାଇମ୍ ହେଇଯାଇଥିଲାଣି ନା, ତ ସାଙ୍ଗେ ସାଙ୍ଗେ ଟମାଟୋ ଖଟାଟା ବସେଇଦେଲି, ଆଉ ଗୋଟେ କ୍ଷୀର ବି ମୁଁ କହିଥିଲି ଜଣଙ୍କୁ ଆଣିବା ପାଇଁ, ତ ସିଏ ବି ଟିକେ ଆଣିଦେଇକି କ୍ଷୀର ଏଠି ଗଲେ, ତ ସାଙ୍ଗେ ସାଙ୍ଗେ ଏଠି ନା କ୍ଷୀରି ବସେଇଦେଲି, ଆଉ ଯେହେତୁ 11:30 ହେଇଗଲାଣି ନା କ୍ଷୀରି ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଯେହେତୁ ଟିକେ ଆଜି ବଡ଼ ବଡ଼ ଚାଉଳ ଗୁଡ଼ାକ ଥିଲା ନା, ତ ସେଇଥିପାଇଁ ନା ନା କ୍ଷୀରି ଚାଉଳର ନଥିଲା, ବଡ଼ ବଡ଼ ଚାଉଳ ଗୁଡ଼ାକ ଟିକେ ଟିକେ କରିଦେଇଛି କ୍ଷୀରି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ମାନେ ସିଟି ମାରିଛି କିନ୍ତୁ ଭଲସେ ଟିକେ ମାରି ହେଇନି ମୋତେ, ସତ କଥା ମାନେ ଚାଉଳ ସିଟି ମାରିଲେ ନା ମୋତେ ବହୁତ ଡର ମାଡ଼େ, ସେଠି ଫଟଫଟ ଫଟଫଟ ହୁଏ ନା ସିଟିଟା, ତ ମୋତେ ସେଇଟା ବହୁତ ଡର ମାଡ଼େ, ତ ସେଥିପାଇଁ ମୁଁ ଡରି ଡରିକା ସିଟି ମାରିଲି, ମାନେ 3ଟା ସିଟି ମାରିଥିଲି, ଛୋଟ ଚାଉଳ ହେଇଥିଲେ କ'ଣ ହେଇଯାଇଥାନ୍ତା, ଟିକେ ବଡ଼ ଚାଉଳ ଥିଲା ନା ତ ସେଥିପାଇଁ ହେଲାନି। ତ
ଯାହା ଯେମିତି ହେଇଛି ଟିକେ ହେଇଛି, କିନ୍ତୁ ଟିକେ ଗୋଟେ ଯେଉଁଟା ବହୁତ ଟିକେ ବଡ଼ ବଡ଼ ସେଗୁଡ଼ା ଟିକେ ଫେଟି ନଥିଲା, ତ ଏଠି ତାକୁ ନିହାତି ମାନେ ଟାଇମ୍ ଦେବା ପାଇଁ ପଡ଼ିବ ଏଠି କ୍ଷୀରିକୁ, ତ ସେଥିପାଇଁ ମୁଁ ବସେଇଦେଲି ଏଠି। ମୁଁ ଜଗିଛି ଲାଇନ୍ କେତେବେଳେ ଆସିବ କ୍ଷୀରିଟାକୁ ଇଣ୍ଡକ୍ସନ୍ରେ ବସେଇ ବୋଲି, କାହିଁକିନା ଗ୍ୟାସ୍ଟା ଟିକେ ମାନେ ଅଧା ଅଧିଆ ହେଇଆସିଲାଣି ନା, ତ ସେଥିପାଇଁ ମୁଁ କହିଲି କି ଇଣ୍ଡକ୍ସନ୍ରେ ବସେଇ ବୋଲି। ଆଉ ଗ୍ୟାସ୍ଟା ନା ଜଲ୍ଦି ସରିଯାଉଛି ଯଦି ନା, ତ ସାଙ୍ଗେ ସାଙ୍ଗେ ଭରିବା ପାଇଁ ମାନେ ହେଉନି ନା, ତ ସେଥିପାଇଁ ଟିକେ ଜଗି ରଖି ଚଳେଇବା ପାଇଁ ପଡ଼ୁଛି, ମାନେ ଏଠୁ 12 କିଲୋମିଟର ଯିବା ପାଇଁ ପଡ଼ୁଛି, ନହେଲେ 15-20 କିଲୋମିଟର ଯିବା ପାଇଁ ପଡ଼ୁଛି, ତ ସେଥିପାଇଁ। ଆଉ ଯିବା ପାଇଁ ତ ନିହାତି ହାତରେ ଟାଇମ୍ ଥିବା ଦରକାର, କିନ୍ତୁ ଖୁସି ଆପଣଙ୍କର ଡ୍ୟୁଟି ଅଛି ବୋଲି ସେ ତ ଯାଇପାରେ ନା, ଗାଡ଼ି କେଉଁ ଦିନ ଆସୁଛି କେଉଁ ଦିନ ବି ଆସୁନି, ଆଉ ଯେଉଁଦିନ ଗାଡ଼ି ଆସିଥିବ ସେଦିନ ବୋଧେ ଗ୍ୟାସ୍ ସରିନଥିବ। ତ ରୋଷେଇବାସ କରିସାରିଲା ପରେ ଖୁସି ଆପ ବି ପଳେଇ ଆସିଥିଲେ, ଆଉ ଆସିଥିଲା ଗୋଟେ ସାପବାଲା, ତ ଯେହେତୁ ସାପବାଲାଟା ଆସିଥିଲା ନା, ଆମେ ବାହାରେ ଠିଆ ହେଇଥିଲୁ, ମୁଁ ଖୁସି ଆଉ ଚିକିର ବାପା ଆଉ ଚିକି ଠିଆ ହେଲୁ। ତ ଯେହେତୁ ଗେଟ୍ ସାମ୍ନାରେ ଆମେ ଠିଆ ହେଲୁ, ଚିକିର ବାପା ତାକୁ ଫାଷ୍ଟ କହିଲେ କି ନାଇଁ ନାଇଁ ତମେ ପଳେଇ ଯାଅ, ତା'ପରେ ମୁଁ ଯାଇକି ହେଠୁ କହିଲି ନା ନା ଆଜି ସଂକ୍ରାନ୍ତି ଅଛି ଆଉ ଶନିବାର ଅଛି, ତମେ ତାକୁ ଡାକ। ପୁଣି ଚିକିର ବାପା ଯାଇକି ପଛରେ ତାକୁ ଡାକିକି ନେଇକି ଆସିଲେ, ଯେହେତୁ ଆଜି ସଂକ୍ରାନ୍ତି ଥିଲା ନା, ତ ସେଥିପାଇଁ ମୁଁ କହିଲି ନାଇଁ ଆଉ ଯାହା ହଉ ପଛେ 5-10 ଟଙ୍କା ହଉ ପଛେ ତାକୁ ଦେବା, ଆଉ ଯେହେତୁ ସାପ ମାନେ ତ ଶିବ, ଯେହେତୁ ତାଙ୍କ ବେକରେ ସିଏ ରୁହନ୍ତି, ତ ନିହାତି ଦର୍ଶନ କରିବାଟା ଭଲ, ତ ସେଥିପାଇଁ ନା ଏଠି ଚିକିର ବାପା ପୁଣି ପଛରୁ ଡାକିକି ନେଇକି ଆସିଲେ। ତୁସି ତ ପଠେଇ ଦେଇଥିଲେ, ମୁଁ କହିଲି କି ଯାଉ ଯାଉ ତମେ ଡାକିକି ନେଇକି ଆସ, ତ ଚିକିର ବାପା ଯାଇକି ପୁଣି ପଛରେ ତାକୁ ଡାକିକି ଆଣିଲେ, ତ ଏଠି ଟିକେ ସଂକ୍ରାନ୍ତିରେ ଦର୍ଶନ ହେଇଗଲା, ଯାହା ହଉ କି ତା ହଉ, ତ ଦେଖିବାର ଟିକେ ସାପଟା ପୁରା ମାନେ ପୁରା ଫଣା ପୁରା ଫଁ ଫଁ ଟେକିକି ରହୁଛି, ଆଉ ତ ନାଗ ସାପଟା ଯେହେତୁ ଥିଲା ନା ପୁରା ଫଣା ପୁରା ଫଁ ଫଁ କରି ରହୁଥିଲା, ଆଉ ମୋତେ ତ ଭାରି ଡର ଲାଗିଲା ସତରେ। କିନ୍ତୁ ଆମେ ସମସ୍ତେ ସେଠି ଠିଆ ହେଇକି ଦେଖିଲୁ, 10 ଟଙ୍କା ଲେଖା ଦେଲୁ। ତ ଏ ସାପବାଲାଟା ସବୁବେଳେ ଆସେ, କିନ୍ତୁ ବହୁତ ପ୍ରକାର ସାପ ନେଇକି ଆସେ, କିନ୍ତୁ ଏଥର ନା ନାଗ ସାପ ନେଇକି ଆସିଥିଲା, ତ ଦେଖିଲୁ ଆପଣମାନଙ୍କ ସହିତ ମୁଁ ଗୋଟିଏ ସେୟାର କରିଦେଲି। ତ ସାପବାଲା ପଳେଇ ସାରିଥିଲା, ଆଉ ସାପବାଲା ପଳେଇ ସାରିଥିଲା ପରେ ନା ଖୁସି ଆପ ଯେହେତୁ ଡ୍ୟୁଟିରୁ ଆସିଥିଲେ ନା, ତ ତାଙ୍କ ପାଇଁ ଏଠି ଖାଇବା ମୁଁ ବାଢ଼େଇ ଦେଉଛି, ତାଙ୍କ ପାଇଁ ମୋ ପାଇଁ 2 ଜଣଙ୍କ ପାଇଁ ଏକାଥରେ ହିଁ ବାଢ଼ି ନେଉଛି, 2 ଜଣଙ୍କ ଏକାଥରେ ମିଶିକି ଖାଇଦେବୁ। ତା'ପରେ ଜଲ୍ଦି ଖାଇଦେଇ ସାରିଲା ପରେ ନା ଆଜି ବାସନ ଫାସନ ବି ଧୋଇବାର ଅଛି, କାହିଁକିନା ଲାଇନ୍ ସକାଳଠୁ ବି ନାହିଁ, ତ ପାଣି ଅଧା ଅଧି ହେଇଆସିବ ଟାଙ୍କିରେ, ତ ସେଥିପାଇଁ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇ ସାରିଲା ପରେ ନା ବାସନ ଫାସନ ସବୁ ମଜାମୁଜି କରିବି, ତ ଏଠି ଖାଇବା ଦେଖନ୍ତୁ ସାଙ୍ଗମାନେ ବାଢ଼ିଦେଲି, ଆଉ ଖାଇବାର ମାନେ ଆଇଟମ୍ଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଭାତ କରିଛି, ବାଇଗଣ ଚିପ୍ସ କରିଛି, ଆଉ ଟମାଟୋ ଖଟା କରିଛି, ଆଉ ଡାଲି କରିଛି, ଆଉ କ୍ଷୀରି କରିଛି। ଆଉ ଯେଉଁ କୋବି ତରକାରୀଟା ସେଇଟା ସାଇର ମା ଦେଇକି ଜଷ୍ଟ ଏବେ ଗଲା, ତ ସେଥିପାଇଁ ସେଇଠି ହିଁ ଥୁଆ ହେଇଛି। ତ ମୋର ତ 4ଟା ଆଇଟମ୍ ମୁଁ କରିଥିଲି, ଆହୁରି ବି କରିପାରିଥାନ୍ତି, କିନ୍ତୁ ପନିପରିବା କିଛି ନଥିଲା ଘରେ, ସେଠି ଖୁସିଆପାଙ୍କୁ ଦେଇଦେଲି ଖାଇବା ପାଇଁ। ମୁଁ ଏପଟେ କାକୁଡ଼ି ପିଆଜ କାଟୁଛି ତାଙ୍କୁ ନେଇକି ଦେବା ପାଇଁ, ଆଉ ଖୁସିଆପାଙ୍କୁ ମୁଁ ଆପଣମାନଙ୍କୁ କହିଥିଲି ନା ପ୍ରଥମରୁ ଖୁସିଆପା କହିବେ କି ଆଉ ଏତେ ଖାଇବା କ'ଣ ଏତେ ଜଲ୍ଦି ଆଜି ବନେଇ ଦେଉଛୁ, ସତ ସତ ସେ କଥାଟା କହୁଛନ୍ତି ଟିକେ ମୋତେ ବନେଇକି। ମୁଁ ତ ଆଉ ଅଲଗା ଦିନ କେମିତି 2ଟା ତରକାରୀ ବନେଇ ଦେଉଛୁ, ଏମିତି ଟିକେ ଟିକେ ବେଶୀ ବେଶୀ ଭେରାଇଟି ଭେରାଇଟି ଖାଇବା ବନେଇଲେ ଏଠି ସିନା ଭଲ, ତ ସେଇ କଥା ସେ ମୋତେ କହୁଛନ୍ତି। ଆକ୍ଚୁଆଲି ତାଙ୍କୁ ଯେତିକି ନୂଆ ନୂଆ କରି ଖାଇବା ଦେବ ସେ ସେତିକି ଖୁସି ହେଇଯାଆନ୍ତି, କିନ୍ତୁ ଟାଇମ୍ ଅଭାବରୁ ମୁଁ କରିପାରେନି, ଆଉ ଟିକେ ମୁଁ ଟିକେ ଅବହେଳା ହେଇକି ରହିଯାଏ, ହଁ କରିବି କରିବି ବୋଲି, ତ ଦେଖିଲା ମୁଁ ଠିକ୍ ଟାଇମ୍ ଟାଇମ୍ ହିଁ କୁଳାଇନି। ତ ଏମିତି ହେଇକି ମୋ ସାଙ୍ଗମାନେ ଆଜିର ଦିନଟା ମୋର କଟିଥିଲା, ସଂକ୍ରାନ୍ତିରେ ପୁରା ସାଧା ସିମ୍ପୁଲ ପୁରା ଅରୁଆ ଭାତ ସହିତ ମାନେ ଖାଇଥିଲୁ ଆମେ ଏତିକି ସାରା ଆଇଟମ୍। ତ ମେନ୍ ତ କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା ସତରେ, ଆଉ ମିଠା ବି ଜବରଦସ୍ତ ହେଇଥିଲା, ଖାଲି ଗୋଟେ ଜିନିଷ ପଡ଼ିନଥିଲା କିସମିସ। ତ ଆପଣମାନେ କେମିତି କ'ଣ ସଂକ୍ରାନ୍ତି ପାଳିଲେ ନିହାତି କହିବେ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।